ଜଗନ୍ନାଥ। ଅତି ସରଳ ହେଲେ କ'ଣ ହେବ ଆଜ୍ଞା? ଅତି ସରଳ ହେଲେ ଲୋକ କ'ଣ କରିବେ? ଲୋକ ପୁରା ଆମ ମୁଣ୍ଡ ଉପରେ ପୁରା ଚଢ଼ିଯିବେ ଆଉ ଆମକୁ ପୁରା ଗୁଡ଼ରେ ପାଣି ଯେମିତି ଗୋଳାନ୍ତି, ଆମକୁ ସେମିତି ଗୋଳେଇକି ପିଇଯିବେ, ନା କ'ଣ କହୁଛନ୍ତି? ତ ଆମେ ସରଳ ହେବା ଦରକାର, କିନ୍ତୁ ସରଳ ସହିତ ଆଉ କିଛି ଗୁଣ ବି ରହିବା ଦରକାର। କିନ୍ତୁ କ'ଣ ଗୁଣ ରହିବା ଦରକାର, ଆଜି ଗୋଟେ ଗପ ମାଧ୍ୟମରେ ଜାଣିବେ, ନା କ'ଣ କହୁଛନ୍ତି ଫ୍ରେଣ୍ଡ? ଚାଲନ୍ତୁ, ଆଜି ଗପଟି ଷ୍ଟାର୍ଟ କରିବା। ଗୋଟେ ଗାଁ ଥିଲା। ସେ ଗାଁର ଜଷ୍ଟ ଆରମ୍ଭରେ, ମାନେ ଗାଁଟା ଷ୍ଟାର୍ଟ ହେଇଗଲା, ପୁଣି ଲୋକ ସେ ଗାଁରୁ ଯେଉଁ ବାହାରିବେ, ସେ ଯେଉଁ ଆରମ୍ଭଟା, ମାନେ ଯେଉଁ ରୋଡ଼ରେ ଗୋଟେ ବହୁତ ବଡ଼ ଗୋଟେ ବରଗଛଟିଏ ଥିଲେ। ସେ ବରଗଛରେ ଗୋଟେ ସାପଟିଏ ମଧ୍ୟ ଥିଲେ। ଯେତେବେଳେ ଗାଁ ଲୋକ ଯାଆନ୍ତି ସେ ରାସ୍ତା ଦେଇକି, ସେ ସାପଟିଏ କ'ଣ କରେ ନା, ସେ ବରଗଛରୁ ଓହ୍ଲେଇ ଆସେ ଏବଂ ଯେଉଁ ଗାଁ ଲୋକମାନେ ଯାଆନ୍ତି ତାଙ୍କୁ ପୁରା ଗୋଡ଼ାଏ ଗୋଡ଼ାଏ, କାହାକୁ କାମୁଡ଼ି ଦିଏ। ତ ଏମିତି ହେବା ଦ୍ୱାରା କ'ଣ କରନ୍ତି ନା, କୌଣସି ଲୋକ ସେଇ ବାଟ ଦେଇକି ଯାଇପାରନ୍ତିନି, କାରଣ ସାପ ଡରରେ। କିଛି ସେ ସାପ ମଧ୍ୟ କିଛି ଲୋକଙ୍କୁ କାମୁଡ଼ିଛି, କାମୁଡ଼ିବା ଫଳରେ ମୃତ୍ୟୁ ହୋଇଛି, କିଏ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ଏମିତି ହେବା ଦ୍ୱାରା ସିଏ ମାନେ ମଣିଷମାନଙ୍କୁ ଦେଖିବା ମାତ୍ରେ ସେ ସଙ୍ଗେ ସଙ୍ଗେ ଗଛରୁ ଓହ୍ଲେଇ ଆସେ। ତ ଏମିତି ହେବା ଦ୍ୱାରା ଗାଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବେ। ସେଇ ଅସୁବିଧା ପାଇଁ ସେମାନେ ଗୋଟେ ବିକଳ୍ପ ରାସ୍ତା ବାହାର କଲେ, ମାନେ ସେଇ ବାଟରେ ନ ଯିବା ପାଇଁ କେମିତି କ'ଣ ସର୍ଟକଟ୍ରେ ଗୋଟେ ରାସ୍ତା ବାହାର କଲେ। କିନ୍ତୁ ସର୍ଟକଟ୍ ତ ସେଇଟା ହେବନି, କାରଣ ଏଇଟା ହିଁ ସର୍ଟକଟ୍ ଥିଲା। ସର୍ଟକଟ୍ ତ ସେଇଟା ନୁହଁ, କିନ୍ତୁ ଗୋଟେ ବିକଳ୍ପ ରାସ୍ତା ବାହାର କରିବା ପାଇଁ ବାଧ୍ୟ। ଗୋଟେ କୌଣସି ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ଦେଇକି ସେମାନେ ଯାଉଥିଲେ, ଯେଉଁଟାକି ବିପଦଜନକ। ଯାହା ବି ବିପଦଜନକ ହଉ ମଧ୍ୟ କ'ଣ କରିବେ, ଲୋକମାନେ ତ ଯିବେ, ତାଙ୍କର ପୁଣି କାମ ଅଛି। ତ ଗୋଟେ ଦିନ କ'ଣ ହେଇଛି ନା, ଜଣେ ମହାତ୍ମା, ଜଣେ ଋଷି ସେଇପଟେ ଦେଇକି ଯାଉଥିଲେ। ଯାଇ ଯାଇ ସେ ଗାଁ ଭିତରେ ପଶିଗଲେ ଏବଂ ଗାଁରେ ଯାଇକି ଟିକେ, ଯେହେତୁ ମୁନି ଋଷି ଲୋକ, ତ ସେ ଯାଇକି ଟିକେ ଗାଁ ଭିତରେ ଭିକ୍ଷା ବୃତ୍ତି କଲେ। ତ ଭିକ୍ଷା କରିବା ଦ୍ୱାରା ସେ ଜାଣିବାକୁ ପାଇଲେ ଲୋକମାନଙ୍କର ସେଇ ଯେଉଁ ଅସୁବିଧାଟି, ଯେ ସେଇ ପଟେ ଦେଇକି ଗଲେ ଯେ ଏଇଭଳି ସାପ ତାଙ୍କୁ ଗୋଡ଼ଉଛି। କାରଣ ମୁନି ଯେତେବେଳେ ବାହାରିଲେ, ସେ ମହାତ୍ମା ଜଣକ, ଋଷି ଜଣକ ଯେ ଯିବା ପାଇଁ, ସେତେବେଳେ ଗାଁ ଲୋକମାନେ କହିଲେ, ଆଜ୍ଞା ଆପଣ ଏଇପଟେ ହିଁ ପଳାନ୍ତୁ, କାରଣ ସେପଟରେ ଗୋଟେ ବରଗଛର ବହୁତ ବଡ଼ ଗୋଟେ ସାପ ଅଛି, ସେ ଦେଖିବ ମାତ୍ର ସଙ୍ଗେ ସଙ୍ଗେ ଓହ୍ଲେଇ ଆସିବ, ଆଉ ଓହ୍ଲେଇ ଆସିଲା ମାନେ ଆପଣଙ୍କୁ ସେ ବହୁତ ହଇରାଣ କରିବ, ୟା ତ କିଛି ଗୋଟେ ଆପଣଙ୍କର ଅସୁବିଧା କରିବ, ଆପଣ ଏଇପଟେ ପଳେଇ ଯାଆନ୍ତୁ। ମହାତ୍ମା ଜଣକ କହିଲେ, ଆଚ୍ଛା, ଏମିତି ତାହେଲେ ଅସୁବିଧା କରୁଛି, ତାହେଲେ ଦେଖିବା, ଆଜି ମୁଁ ନିଜେ ଯିବି। ସେ ଯଦି ମୋର କିଛି ଅସୁବିଧା କଲା, କ'ଣ କଲା, ତାହେଲେ ମୁଁ ଦେଖୁଛି, ଆଉ ମୁଁ ଚେଷ୍ଟା କରିବି ସିଏ ଆଉ ତମକୁ ଆଉ କେବେ ଅସୁବିଧା ନ କରିବା ପାଇଁ। ଯେହେତୁ ମୁନି ଋଷି, ତ ଲୋକମାନେ ବିଶ୍ୱାସ କଲେ। ମୁନି ଋଷି କ'ଣ କଲେ ନା, ଆରମ୍ଭ କଲେ ଚାଲିବା ପାଇଁ ସେଇ ରାସ୍ତାରେ, ଯେଉଁ ରାସ୍ତାରେ ସାପଟିଏ ଅଛି ସେ ଗଛରେ। ମୁନି ଜଣକୁ ଚାଲି ଚାଲି ଗଲେ। ଯିବା ବେଳେ ସାପଟି ମଧ୍ୟ ସେଇ ମହାତ୍ମା ଜଣକୁ ଦେଖିଦେଲା। ଦେଖିବା ମାତ୍ର ସାପଟି କ'ଣ କରୁଛି ନା, ଗଛ ଉପରୁ ଓହ୍ଲେଇ ଆସିକି ସେଇ ଯେଉଁ ଋଷିଙ୍କ ସାମ୍ନାରେ ଫଣା ଟେକି ପୁରା ଫଁ ଫଁ, ପୁରା ମାନେ ଅତ୍ୟନ୍ତ, ଆଉ ବହୁତ ବଡ଼ ସାପ ମଧ୍ୟ। ମହାତ୍ମା ଜଣକ କ'ଣ କଲେ ନା, ତାଙ୍କ ମନ୍ତ୍ର ମାଧ୍ୟମରେ ସେ ଯେଉଁ ପାଣି ଟିକେ ରଖିଥିଲେ ତାଙ୍କ କୁଣ୍ଡଳ, ତା ସେ ସାପ ଉପରେ ଛିଞ୍ଚି ଦେଲେ। ଛିଞ୍ଚିବା ଦ୍ୱାରା ସାପଟି ଶାନ୍ତ ହୋଇଗଲା। ଶାନ୍ତ ହେଇକି ମହାତ୍ମା ଜଣକ ତାଙ୍କ ମାନେ ଆଖି ବନ୍ଦ କରିକି, କିଛି ସମୟ ଆଖି ବନ୍ଦ କରିକି ସେ ସାପର ପୂର୍ବଜନ୍ମ କଥା ଜାଣିପାରିଲେ। ସେ ଦେଖିଲେ ଯେ ଏଇ ସାପ ପୂର୍ବଜନ୍ମରେ ଗୋଟେ ବହୁତ ବଡ଼ ଗୋଟେ ରାଗି ଲୋକ ଥିଲା, କି ଏତେ ରାଗି ଯେ ସେ ନିଜ ରାଗକୁ କେବେ ବି କଣ୍ଟ୍ରୋଲ କରିପାରିନି, ଆଉ ସେ ରାଗରେ ହିଁ ସେ ତାର ମୃତ୍ୟୁବରଣ କରିଛି। ଏତେ ରାଗି ଥିଲା ଯେ ସେଥିପାଇଁ ତାର ଏଇ ଜନ୍ମରେ ସର୍ପ ଜନ୍ମ ହେଇଛି। ତ ଏହା ଜାଣିକି ମୁନି ଜଣକ ସେ ସାପକୁ କହିଲେ, ଦେଖ, ତୁ ଏତେ ରାଗିଥିଲୁ ପୂର୍ବ ଜନ୍ମରେ, ତୋର ପର ଜନ୍ମ ମଧ୍ୟ ସେ ରାଗ ଏତେ ଶାନ୍ତ ହେଲାନି, ତୋତେ ସର୍ପ କରାହେଲା, ତୁ ତାପରେ ବି ତୁ ଶାନ୍ତ ହଉନୁ, ତୁ ଏଇ ଲୋକମାନଙ୍କୁ ହଇରାଣ କରୁଛୁ, ତାଙ୍କୁ କାମୁଡୁଛୁ। ଶୁଣ, ତୁ ଯଦି ଏଇ ସାପରୁ ମୁକ୍ତି ଚାହିଁବା ପାଇଁ ଚାହୁଁଛୁ, ତାହେଲେ ଆଜିଠାରୁ ଗୋଟେ କାମ କରେ। ନା, କ'ଣ କାମ କରିବି ଆଜ୍ଞା? ସାପଟା ଯେହେତୁ ଜାଣିପାରିଲା ତା ପୂର୍ବଜନ୍ମ କଥା, ସେ ଟିକେ ବୁଝିପାରିଲା। ଏପଟରେ ତ ସାଧୁ ଜଣକ ମନ୍ତ୍ର ଛିଞ୍ଚିକି ତାଙ୍କୁ ବଶୀଭୂତ କରିଦେଇଛନ୍ତି। ତ ସାଧୁ ଜଣକ ତାଙ୍କୁ କହିଲେ, ତୁ ଆଜିଠାରୁ କାହାକୁ କାମୁଡ଼ିବୁନୁ, କାହାକୁ ଖାଇବୁନୁ କି କାହାକୁ ହଇରାଣ କରିବୁନୁ, କୌଣସି ଜିନିଷ କରିବୁନୁ। ସବୁବେଳେ ଗୋଟେ ଜାଗାରେ ସେମିତି ତୁ ରହିବୁ। କୌଣସି ଲୋକଙ୍କୁ ତୁ କାମୁଡ଼ିବୁ ନାହିଁ କିମ୍ବା ଡରେଇବୁ ନାହିଁ, କିଛି ବି କରିବୁ ନାହିଁ। ତାକୁ ଏଇ ଜିନିଷ କରେଇ କହିଦେଇକି ଗଲେ। ତ ସାପ ଜଣକ କହିଲା, ଆଜ୍ଞା ଠିକ୍ ଅଛି, ତାହେଲେ ମୁଁ ଯଦି ଏମିତି କରିବା ଦ୍ୱାରା ମୁକ୍ତି ପାଇଯିବି, ତାହେଲେ ମୁଁ ଏମିତି ଆଉ କିଛି କରିବିନି। ତ ସାପ ଜଣକ କ'ଣ କଲା ନା, ସେଇଠି ରହିଲା। ମୁନି ଜଣକ ଚାଲିଗଲେ ଆଉ ଗାଁରେ ମଧ୍ୟ କଥା ପହଞ୍ଚିଗଲା ଯେ ମୁନି ସେ ସାପକୁ ସବୁ କିଛି ବୁଝେଇ ଦେଇଛନ୍ତି ଆଉ ସେ ସାପ ଆମକୁ କାମୁଡ଼ିବନି। ସେ ମନ୍ତ୍ର ଦ୍ୱାରା ତାଙ୍କୁ ବଶୀଭୂତ କରିଦେଇଛନ୍ତି, ତ ସେ ସାପ ଆଉ କାମୁଡ଼ିବନି। ଲୋକମାନେ ଯିବା ଆସିବା କରିବାକୁ ଲାଗିଲେ। ଲୋକ ଦେଖିଲେ ଯେ ସାପଟି ତ ପୁରା ସେଇଭଳି ଭାବରେ ଗୋଟିଏ ଜାଗାରେ ପଡ଼ିକି ରହିଛି, ଇଏ ତ ଆଉ ଆସୁନି ଆମ ଆଡ଼କୁ। ତ ଯେହେତୁ ସାପଟି ରହିଲା, ତ ଏମିତି ପଡ଼ିବା ଦ୍ୱାରା ସାପଟି ଯେମିତି ପଡ଼ିକି ରହିଲା, ଲୋକମାନେ ଦେଖିଲେ, ଆରେ ଇଏ ସାପ ତ ଆମକୁ ଆଉ କାମୁଡ଼ିବାକୁ ଆସୁନି କି ଗୋଡ଼େଇବାକୁ ଆସୁନି। ଲୋକ କ'ଣ କଲେ ନା, କିଏ ଟେକା ଫୋପାଡ଼ିଲେ, କିଏ ତା ଲାଞ୍ଜକୁ ଟିକେ ଟାଣିଦେଲା, କିଏ ସାପକୁ ପୁରା ତା ଲାଞ୍ଜକୁ ଭିଡ଼ିକି ପୁରା ତାକୁ ବୁଲେଇ ବୁଲେଇ ଫୋପାଡ଼ିଲା। ଏମିତି ଯିଏ ଯାହାର ଇଚ୍ଛା ସବୁ କଲେ, କାରଣ ସାପ ତ ଆଉ କାମୁଡ଼ିବନି, କାରଣ ମୁନି ଜଣକ ତ କହିଦେଇକି ଯାଇଛନ୍ତି, ତୁ କାହାକୁ କାମୁଡ଼ିବୁନୁ, କାହାକୁ ମାନେ ଡରେଇବୁନୁ, କିଛି କରିବୁନୁ, ତୁ ଗୋଟେ ଜାଗାରେ ପୁରା ସେମିତି ରହିବୁ, କୌଣସି ଲୋକଙ୍କୁ ତୁ ଆଘାତ କରିବୁନୁ। ତ ତ ସାପ ସେମିତି ହିଁ ରହିଛି, ଆଘାତ ନ କରିକି ପୁରା ସେମିତି ଗୋଟେ ଜାଗାରେ ପଡ଼ିଛି। ଏମିତି କିଛି ଦିନ ଲୋକ ତା ସହିତ ଏଇଭଳି କରିଚାଲେ। ଏମିତି କରିବା ଦ୍ୱାରା ଯେହେତୁ ମୁନି ଜଣ କହିଛନ୍ତି ତୁ କାହାକୁ କିଛି କାମୁଡ଼ିବୁନି, ତାଙ୍କୁ କିଛି ଗୋଡ଼େଇବୁନି, କିଛି କରିବୁନି, ସିଏ ଏମିତି ହେଇଛି କି ସାପଟି ତା ଖାଦ୍ୟ ମଧ୍ୟ ଛାଡ଼ି ଦେଇଛି। ଯେମିତିକି ତାର ବେଙ୍ଗ ଖାଏ କି ପକ୍ଷୀ ଖାଏ, ସେ ତାକୁ ମଧ୍ୟ ଛାଡ଼ି ଦେଇଛି। କାରଣ ମୁନି ଜଣକ ପୁରା କହିକି ଯାଇଛନ୍ତି ଯେ ତୁ କାହାକୁ କାମୁଡ଼ିବୁନି, କିଛି କରିବୁନୁ, ସେ ତାକୁ ମଧ୍ୟ ଛାଡ଼ି ଦେଇଛି। ଏମିତି ହେବା ଦ୍ୱାରା କିଛି ଦିନର ଲୋକମାନଙ୍କର ଏତେ ଅତ୍ୟାଚାରରେ ସାପଟି ପୁରା ଦୁର୍ବଳ ହେଇଯାଇଛି, ପୁରା ଶେଷ ମୁହୂର୍ତ୍ତ ଅବସ୍ଥା ତାର ଆସିକି ପହଞ୍ଚି ଯାଇଛି। କିଛି ଦିନ ପରେ ମୁନି ଜଣକ ଚିନ୍ତା କରେ, ଯାଉଛି ମୁଁ ଥରେ ବୁଲି ଆସିବି, ସେ ସାପର ଅବସ୍ଥା କ'ଣ ଦେଖି ଆସିବି। ସେତେବେଳକୁ କିଛି ଦିନ ବିତିଗଲାଣି। ଯେତେବେଳେ ମୁନି ଜଣକ ଆସିକି ପହଞ୍ଚନ୍ତି, ଦେଖନ୍ତି ସାପ ଜଣକର ପୁରା ଅବସ୍ଥା ଖରାପ, ପୁରା ସାପଟି ପୁରା ମଲା ଭଳିଆ ପଡ଼ିଛି। ଏତେ ବଡ଼ ସାପ ଯିଏ ଏତେ ଲୋକଙ୍କୁ ଡରେଇକି ରଖିଥିଲା, ତାର ଯେ ଏପରି ଅବସ୍ଥା। ଏମିତି ସେ ପୁରା ମୁନି ଜଣକ ଯାଇକି ପଚାରିଲେ, ଆରେ ତମର ଏପରି ଅବସ୍ଥା କିଏ କଲା, ଏମିତି କିପରି ହେଲା? ନା ଆଜ୍ଞା ମୁନି, ଆପଣ କହିକି ଗଲେ କୌଣସି ଲୋକକୁ ତୁ କାମୁଡ଼ିବୁନୁ, କାହାକୁ କିଛି ଡରେଇବୁନୁ, କୌଣସି ଜିନିଷକୁ ବି ତୋର ଆଘାତ କରିବାର ନାହିଁ। ତ ସେଥିପାଇଁ ମୁଁ ଲୋକମାନଙ୍କୁ ତ ଆଉ କାମୁଡ଼ିଲିନି କି ତାଙ୍କୁ ଆଘାତ କଲିନି। ତ ସେମାନେ ଦେଖନ୍ତୁ ମୋ ଅବସ୍ଥା କିପରି କରିଛନ୍ତି। କିଏ ମୋ ଲାଞ୍ଜକୁ ଧରି ବୁଲେ, ତାଙ୍କର ଯାହା ସବୁ ରାଗ ଥିଲା ସେମାନେ ସବୁ ମୋ ଉପରେ ସୁଝେଇଛନ୍ତି। କିଏ ଟେକା ଫୋପାଡ଼ୁଛି, କିଏ ପଥର ଫୋପାଡ଼ୁଛି, କିଏ ମୋତେ ବୁଲେଇ ବୁଲେଇ ଏମିତି ଫୋପାଡ଼ୁଛି। ଆଉ ଆପଣ ତ କହିଲେ କାହାକୁ କାମୁଡ଼ିବୁନି, ମୁଁ ମୋର ଯେଉଁ ବି ଖାଦ୍ୟ ଯାହା ବି ମୁଁ ତାକୁ ବି କାମୁଡ଼ିଲେ ସିନା ମୁଁ ଖାଇବି, ଆପଣ ତ ମନା କରିକି ଯାଇଛନ୍ତି, ଆଉ ମୁଁ ତ ଆଉ କାମୁଡ଼ୁନି। ମୁନି ଜଣକ କହିଲା, ଆରେ ଆରେ ମୁଁ କ'ଣ ତୋତେ ମନା କରିଥିଲି ତୋର ଖାଦ୍ୟ, ତୋର ଯାହା ବି ତୋର ଖାଦ୍ୟ ତୁ ତାକୁ ଖାଇବୁନୁ, ତୁ ସିନା ଲୋକମାନଙ୍କୁ କାମୁଡ଼ିବୁନୁ, କିନ୍ତୁ ତୋର ଖାଦ୍ୟ ତ ତୋର ଖାଇବାର ଥିଲା, ତୁ ଏଇଟା ଭୁଲ କଲୁ। ଆଉ ଗୋଟେ କଥା କ'ଣ କି, ଯେତେବେଳେ ଲୋକ ଦେଖିଲେ କି ତୁ ଏଇଭଳି ଅବସ୍ଥାରେ ପଡ଼ିଛୁ, ତୁ ତାଙ୍କୁ କିଛି କ୍ଷତି କରିବୁନୁ, ଲୋକ ତୋ ଉପରେ ଅତ୍ୟାଚାର କରିଚାଲିଲେ, ତୁ ସିନା କାମୁଡ଼ିବୁନୁ କିନ୍ତୁ ଫଁଟା ତ ଦେଖେଇ ପାରିଥାନ୍ତୁ। ଏତେ ସରଳ ହେଇକି ତୁ ଗୋଟେ ଜାଗାରେ ପଡ଼ିକି ରହିଲେ ଲୋକ ତ ତୋ ଉପରେ ଏଇସବୁ ଜିନିଷ କରିବେ। ତୁ ତାକୁ ନ କାମୁଡ଼େ କିନ୍ତୁ ଫଁ ଦେଖିଥିଲେ ଲୋକ ଡରିକି ତୋ ପାଖକୁ ଆସିପାରିନଥାନ୍ତେ। ତୁ ଏତେ ବି ସରଳ ହେଇଗଲୁ, ତୋତେ ଏତିକି ତ ତୋର ଜ୍ଞାନ ରହିବା କଥା। ସାପ ଜଣକ କହିଲା, ଆଜ୍ଞା ଦେଖନ୍ତୁ ମୁନି ଜଣ, ମୋତେ ତ ବହୁତ କଷ୍ଟ ହେଲାଣି, ଆଉ ମୋର ଶେଷ ଅବସ୍ଥା ମଧ୍ୟ ଆସିଗଲାଣି, ମୋତେ ଏବେ ମୁକ୍ତି ଦେଇଦିଅନ୍ତୁ, ମୋର ଆଉ ସାପ ଜନ୍ମ ନେବାର ନାହିଁ କି ଏତେ କଷ୍ଟ ପାଇବାର ନାହିଁ। ମୁନି ଜଣକ ମଧ୍ୟ ତାଙ୍କୁ ଆଶୀର୍ବାଦ କରି ତାଙ୍କୁ ସେଇଠୁ ମୁକ୍ତି ଦେଇଦେଲେ ଏବଂ ସାପର ମୃତ୍ୟୁ ହେଇଗଲା ଏବଂ ସେ ମୁକ୍ତି ପାଇଗଲେ। ଆଜ୍ଞା ଦେଖନ୍ତୁ ଏ ଗପରୁ କ'ଣ ହେଲା କି ସାପ ଯେପର୍ଯ୍ୟନ୍ତ ପୁରା ବହୁତ ରାଗି ଥିଲା, କାମୁଡ଼ୁଥିଲା, ସେତେବେଳେ ଲୋକ ତା ପାଖ କ'ଣ ସେ ରାସ୍ତା ଦେଇକି ଯାଉନଥିଲେ। କିନ୍ତୁ ଯେବେଠାରୁ ସେ ସାପଟି ଶାନ୍ତ ହେଇଗଲା, କାହାକୁ କିଛି କ୍ଷତି କଲାନି, ଦେଖନ୍ତୁ ଲୋକମାନେ କ'ଣ କରିବାକୁ ଲାଗିଲେ। ଲୋକମାନେ ତାକୁ ଟେକା ପଥର, ଏତେ ବଡ଼ ସାପ ତା ଉପରେ ଟେକା ପଥର ଫୋପାଡ଼ିଲେ, ତାକୁ ଲାଞ୍ଜ ଧରିକି ବୁଲେଇକି ଫୋପାଡ଼ି ଦେଲେ, ମାନେ ତା ଅବସ୍ଥା ପୁରା ତାକୁ ପୁରା ଶେଷ ପୁରା ମରିବା ଅବସ୍ଥାରେ ପୁରା ଛାଡ଼ିଦେଲେ। କିନ୍ତୁ ସାପଟି ଯଦି ତାଙ୍କୁ କାମୁଡ଼ି ନଥାନ୍ତା କି କିଛି ବି କରିନଥାନ୍ତା, ଆଘାତ, ଖାଲି ତାଙ୍କ ଫଁଟା ଖାଲି ଟିକେ ଟେକି ଦେଖେଇ ଦେଇଥାନ୍ତା, ତାହେଲେ ଲୋକମାନେ କେବେ ଆସିଥାନ୍ତେ ତା ପାଖକୁ ନା ତାକୁ କେବେ ଏଇଭଳି ଆଘାତ କରିଥାନ୍ତେ? ସରଳ ତ ସିଏ ହେଲା କିନ୍ତୁ ପ୍ରତିବାଦ କଲାନି। ଆମମାନଙ୍କ ଜୀବନ ମଧ୍ୟ ସେୟା, ଆମେମାନେ ସରଳ ହବା କିନ୍ତୁ ପ୍ରତିବାଦ କରିବା ଯଦି ଆମମାନଙ୍କ ପ୍ରତି ଅନ୍ୟାୟ ହୁଏ କିମ୍ବା ଆମମାନଙ୍କ ପ୍ରତି କୌଣସି ଆମକୁ କିଛି ଆଘାତ ହୁଏ, ଯାହା ବି ହଉ ଆମେ ପ୍ରତିବାଦ କରିବା। କାରଣ ଆମେ ଯଦି ପୁରା ସରଳ ହେଇଯିବା ଆମର ଅବସ୍ଥା ମଧ୍ୟ ସାପ ପରି ହିଁ ହେଇଯିବ। ସମସ୍ତେ ଆମ ଉପରେ ଚଢ଼ିକି ପଳେଇବେ, ଆମର କୌଣସି ଭ୍ୟାଲ୍ୟୁ ହିଁ ରହିବନି। ଆଉ ସରଳତାର ସୁଯୋଗ ନେଇକି ସମସ୍ତେ ତାର ଫାଇଦା ଉଠେଇବେ। ଆଉ ଯେଉଁ ଜାଗାରେ ଆପଣ ଦୋଷୀ ନଥିବ ଆପଣ ସେଇ ଜାଗାରେ ଦୋଷୀ ହେଇଯିବେ, ଯେଉଁ ଜାଗାରେ ଆପଣଙ୍କର ଭୁଲ ନଥିବ ଆପଣଙ୍କର ସେଇ ଜାଗାରେ ଭୁଲ ହେଇଯିବ। ତ ଆପଣ କେବେ ବି ଏସବୁ ଜିନିଷ କେବେ ବି କରିବେନି। ଆପଣ ଆମେ ସମସ୍ତେ ଏସବୁ ଜିନିଷ କେବେ ବି କରିବାନି। ଆମେ ସରଳ ହବା କିନ୍ତୁ ପ୍ରତିବାଦ କରିବା ଶିଖିବା। ନା କ'ଣ କହୁଛନ୍ତି ଫ୍ରେଣ୍ଡ? ସରଳତାର ଫାଇଦା ନା ଲୋକ ବହୁତ ଭଲ ଭାବରେ ନେଇଯିବେ। ଏଇଟା ତ କଳିଯୁଗ। ଆପଣଙ୍କୁ ଯଦି ଏଇ ଷ୍ଟୋରିଟି ଭଲ ଲାଗିଛି ନିହାତି ଭାବରେ ଆପଣ ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ।